ଗାଡ଼ିର ଆଗ ଟିଣ ମଡ଼ଗାଟି କିପରି ଭାବରେ ପ୍ଲାଷ୍ଟିକ୍ କୋଟେଡ୍ କରାଯାଏ ତାକୁ ଏହି ଭିଡ଼ିଓରେ ଆମେ ଦେଖିବା। କିପରି ଭାବରେ ପ୍ଲାଷ୍ଟିକ୍ କୋଟେଡ୍ କରାଯାଏ। ପ୍ରଥମେ ତାକୁ ରଷ୍ଟକୁ ରିମୁଭ୍ କରାଯାଏ ଏବଂ ରଷ୍ଟ ରିମୁଭ୍ କରିସାରିବା ପରେ ତାକୁ କେମିକାଲ ଦ୍ୱାରା ଏବଂ ମ୍ୟାଟ୍ ଦ୍ୱାରା ଆଚ୍ଛାଦିତ କରାଯାଏ। ଏହିଭଳି ଭାବରେ କେମିକାଲ ମରା ହେଲା ପରେ ତାକୁ ଶୁଖିଯାଏ ଏବଂ ଶୁଖିଗଲା ପରେ ତାକୁ ଫିନିସିଂ କରି ଗାଡ଼ିରେ ଲଗାଯାଏ। ଗାଡ଼ିରେ ଲଗାଇବା ଦ୍ୱାରା ଆମର ଡାଇରେକ୍ଟ ଆଉ ପାଣି ସ୍ପର୍ଶ କରିପାରେ ନାହିଁ ଟିଣକୁ। ଏହିଭଳି ଭାବରେ ଆମର ମଡ଼ଗାର୍ଡଟି ଦୀର୍ଘ ଦିନ ଧରି ଚାଲିଥାଏ ଏବଂ ଆମକୁ ଖର୍ଚ୍ଚରୁ ବଞ୍ଚେଇଥାଏ। ବନ୍ଦ କର।